କାର୍ତ୍ତିକ ମାସ ଚାଲୁଛି। ଏହି ମାସ ପୂଜାପାଠ ପାଇଁ ବହୁତ ପୁଣ୍ୟ ମାସ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ମାସରେ ବହୁତ ବଡ଼ ମହତ୍ଵ ରହିଛି। ଏହି ମାସରେ ତୁଳସୀକୁ ପୂଜା କରାଯାଏ ଏବଂ ଏମିତି କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି ଧାରଣା ରହିଛି। କେବଳ ଏତିକି ନୁହେଁ, ଆପଣ ଅନେକ ସମସ୍ୟାକୁ ତୁଳସୀ ସାହାଯ୍ୟରେ ଦୂର କରିପାରିବେ। ତେବେ ଆଜି ଆମେ କାର୍ତ୍ତିକ ମାସରେ କରାଯାଉଥିବା କିଛି ଉପାୟ ବିଷୟରେ ଜଣାଇବୁ, ଯାହା ଆପଣଙ୍କ ଦୁର୍ଭାଗ୍ୟ ଦୂର କରିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଥମେ ରହିଛି ଚାକିରିରେ ଉନ୍ନତି। ଆପଣ ଗୁରୁବାର ଦିନ ତୁଳସୀ ଗଛରେ ହଳଦିଆ କପଡ଼ା ବାନ୍ଧି ଅଫିସ୍ କିମ୍ବା ଦୋକାନରେ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଉନ୍ନତି ବଢ଼ିବ ଏବଂ ଚାକିରିରେ ପ୍ରମୋସନ୍ ମଧ୍ୟ ମିଳିବ। ଏବେ ରହିଛି ଲକ୍ଷ୍ମୀଙ୍କ କୃପା। କାର୍ତ୍ତିକ ମାସରେ ଆପଣ ଘରେ ତୁଳସୀ ଗଛ ନଥିଲେ ତୁରନ୍ତ ଲଗାନ୍ତୁ। ଏହା ସହିତ ଶ୍ରୀହରି ନାରାୟଣଙ୍କ ଚିତ୍ର କିମ୍ବା ପ୍ରତିମା ଘରେ ରଖନ୍ତୁ ଏବଂ ସେହି ଫଟୋର ତୁଳସୀର 11ଟି ପତ୍ରକୁ ବାନ୍ଧି ଦିଅନ୍ତୁ। ଏମିତି କଲେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଧନ ପ୍ରାପ୍ତ କରିବା ପାଇଁ ସୁଯୋଗ। ସକାଳୁ ଉଠି ତୁଳସୀକୁ 11ଟି ପତ୍ର ତୋଳି ଦିଅନ୍ତୁ, କିନ୍ତୁ ଏହା ଧ୍ୟାନ ରଖନ୍ତୁ ଯେ ପତ୍ର ଛିଡ଼ାଇବା ପୂର୍ବରୁ ତୁଳସୀ ମାଆଙ୍କୁ ହାତ ଯୋଡ଼ି କ୍ଷମା ମାଗି ନିଅନ୍ତୁ ଏବଂ ତାପରେ ଯାଇ ପତ୍ର ଛିଡ଼ାନ୍ତୁ। ଏହାକୁ ଘରର ସେହି ପାତ୍ରରେ ରଖନ୍ତୁ ଯେଉଁଠି ଆପଣ ଅଟା ରଖୁଛନ୍ତି। ଏହାପରେ ସେହି ଅଟାକୁ ଆପଣ ପ୍ରୟୋଗ କଲେ କିଛି ଦିନ ମଧ୍ୟରେ ଆପଣଙ୍କ ଘରେ ପରିବର୍ତ୍ତନ ଦେଖାଯିବ। ଏହା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ମତାମତ ଲେଖନ୍ତୁ। ଯଦି ଏମିତିକା ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଆମର ଫ୍ୟାମିଲି ମେମ୍ବର ହିଁ ରହିଯାଏ।